କବିତାର ଶୀର୍ଷକ ହେଉଛି ସେ ତ ବହୁ ଦୂରେ। ସବୁ ବୁନ୍ଦା ଜଳ ମିଶିକି ସାଗରେ, ସବୁ ବୁନ୍ଦା ଜଳ ମିଶିକି ସାଗରେ। କବିତା ସେ ତ ବହୁ ଦୂରେ। ସବୁ ବୁନ୍ଦା ଜଳ ମିଶିକି ସାଗରେ, ସବୁ ବୁନ୍ଦା ଜଳ ମିଶିକି ସାଗରେ। କିଛି ଖସେ ଆଖିରୁ ଗାଲକୁ, ଆଉ କିଛି ଲୁଚିଯାଏ ଆଖି କୋରଡ଼ରେ। ବୁନ୍ଦା ବୁନ୍ଦା ଜଳ ଏ ସୃଷ୍ଟିର ସଂସ୍ଥାରେ, ସଭିଏ ପାରିବେ କି ମିଶି ସେଇ ଆତ୍ମା ଜଳ ଧୀରେ। କିଛି ଶୁଖିଯିବେ ଅଧା ପନ୍ତରାରେ, କିଛି ଲାଖିଯିବେ ପାପ ପିଆଲାରେ। କିଛି ପୁଣି ଝରୁଥିବେ ଲୁହ ହୋଇ ଆଉ କାହା ନୟନ କୋଣରେ। ସବୁ ବୁନ୍ଦା ଜଳ ମିଶେକି ସାଗରେ, ସବୁ ବୁନ୍ଦା ଜଳ ମିଶେକି ସାଗରେ। କେତେ ଯେ ସମୟ ଲାଗିଯିବ ପାରି ହେବାକୁ ଏ ଭବ ପାରାବାର। ଲୁହ ହୋଇ ଝରିବା ପରେ ଟୋପାଏ ଲୁହ ମୁଁ, ଟୋପାଏ ଲୁହ ତୁ, ଟୋପା ଟୋପା ଲୁହ ଆମେ। କାହା ହାତ ଧରି, କାହା ହାତ କିଏ ଧରି, କେଉଁ ଇନ୍ଧନକୁ ଇନ୍ଦ୍ରାୟିତ କରି। କେମିତି ଖେଦିବା ଯୋଜନ ଯୋଜନ ଏ ମାୟାର ମାଟିରୁ ସେଇ ଆତ୍ମାର ସାଗର। ଟୋପାଏ ଲୁହ ମୁଁ, ଟୋପାଏ ଲୁହ ତୁ, ଟୋପା ଟୋପା ଲୁହ ଆମେ। କାହା ହାତ କିଏ ଧରି, କେଉଁ ଇନ୍ଧନକୁ ଇନ୍ଦ୍ରାୟିତ କରି। କେମିତି ଖେଦିବା ଯୋଜନ ଯୋଜନ ଏ ମାୟାର ମାଟିରୁ ସେଇ ଆତ୍ମାର ସାଗର। ଈଶ୍ୱର ରାଜ୍ୟରେ ଆମେ ପରା ପ୍ରଜା, ଈଶ୍ୱର ରାଜ୍ୟରେ ଆମେ ପରା ପ୍ରଜା। ତଥାପି ଦିଶେନା ତା ପ୍ରସାଦ। ହଦ୍ୟୋତିକା ଖୋଜେ ଘରର କ୍ଷେତରେ, ହଦ୍ୟୋତନର ଆତଯାତ। କାହିଁ ସେ ସାହସ, କାହିଁ ସେ ବିଶ୍ୱାସ, କାହିଁ ସେ ନିଶ୍ୱାସ। କାହିଁ ସେ ସାହସ, କାହିଁ ସେ ବିଶ୍ୱାସ, କାହିଁ ସେ ନିଶ୍ୱାସ। ସେ ତ ବହୁ ଦୂରେ, ସେ ତ ବହୁ ଦୂରେ। ସବୁ ଜଳ ବୁନ୍ଦା ମିଶେକି ଯାଇ ସାଗର କୋଳରେ। ସବୁ ବୁନ୍ଦା ଜଳ ମିଶେକି ଯାଇ ସାଗର ଜଳରେ।